धन्यवाद समस्त को हालेलुया हालेलुया बोलो यीशु मसीह की बोलो यीशु मसीह की प्रभु मना पर गौर भयो प्रभु मान को अनुग्रह करी এই কন্দমল বাপ্তিস্ট মণ্ডলী সম্মেলনীয় এই কাবলতম মাসিক মহাসভা କରିବା ପାଇଁ ବାରିଗଡ଼ ବସିର এই ଋତୁଟା ମଣ୍ଡଳୀଠାରେ ପ୍ରଭୁ ମାନଙ୍କୁ 8 9 10 ତିନି ଦିନ ମଧ୍ୟରେ ତାଙ୍କର ଗୌରବ କରିବା ପାଇଁ ପ୍ରଭୁ ମାନଙ୍କୁ ସୁଯୋଗ ଦେଇଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କ ନାମରେ ସ୍ୱାଗତ କରେ ପୁଣି ଅନୁରୋଧ କରେ ଆମମାନଙ୍କର ମିଶନ ଡାଇରେକ୍ଟର ଆଚାର୍ଯ୍ୟ ସୁଶାନ୍ତ କୁମାର ନାୟକ ବିଧିବଦ୍ଧ ଭାବରେ এই ଏକାବନତମ বার্ষিক মহাসভাটিକୁ রিবন কাটি সে উদ্ঘাটন করিবে। আসন্ত নামে স্বাগত করি। जीवित परमेश्वर नाम धन्यवाद हो ये कि प्रभु यीशु के माध्यमरे आमानकु प्रकाश करे तांकर विश्वास करी भरोसा रखी आके माने केते आनंद उत्साह अनुभव करछु से प्रभु यीशु ख्रीष्टଙ୍କ नामରେ ଆଜି ଆମେ ଏକତ୍ରିତ ହୋଇଛୁ ଭିନ୍ନ ଭିନ୍ନ ସଭା ସହିତ ଆମେ ଏକତ୍ରିତ ହୋଇଛୁ। ଆଜି ପରେ ଏକ ବିଶେଷ ଦିନରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କଲେ। ଏକାବନତମ ବାର୍ଷିକ ସଭା ଯାହାକି ସମ୍ମିଳନୀର ହେବାକୁ ଥିଲା ତାହାରି କୁଟୁରା ମଣ୍ଡଳୀ ବାରିଗଡ଼ ଠାରେ ଅନୁଷ୍ଠିତ ହେଉଅଛି। ଆମେ ପ୍ରଭୁ ଧନ୍ୟବାଦ ଦେଉଛୁ ପ୍ରାର୍ଥନା କରି ଆସିଛୁ ଯେମିତି ପ୍ରଭୁ ଏଇ ଦିନମାନଙ୍କରେ ଆମମାନଙ୍କୁ କଥା କହିବେ ଆମମାନଙ୍କୁ ତାଙ୍କ ବାକ୍ୟ ମାଧ୍ୟମରେ ସ୍ପର୍ଶ କରିବେ ଏବଂ ଆମେ ଆହୁରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବା ଆଉ ସେ ଯେ ଆସୁଅଛନ୍ତି ଜଲ୍ଦି ସେଥିପାଇଁ ଆମେ ପ୍ରତ୍ୟେକ ନିଜକୁ ପ୍ରସ୍ତୁତ କରିବା। ଏଇ ଲକ୍ଷ୍ୟ ନେଇ ଯେଉଁ ମହାସଭା ଆମର ଆୟୋଜନ କରାଯାଇଛି ସେଥିପାଇଁ ମୁଁ ପିତା ପୁତ୍ର ପବିତ୍ରାତ୍ମାଙ୍କ ନାମରେ ଏଇ ପିତାକୁ ମୁଁ କାଟି ଏ ସଭା ଉଦ୍ଘାଟନ କରୁଅଛି। ହାଲେଲୁୟା ହାଲେଲୁୟା ପେଟ ଭରା ଜୀବନ ଆମର ସମସ୍ତ ସେବା ପଛକୁ ଯିବା।
ସ୍ୱାଗତ ଜଣାଉଛି ସମସ୍ତେ ଅତି ସୁନ୍ଦର ଭାବରେ ସହଭାଗିତାରେ ମୁଖ୍ୟ ବକ୍ତା ମୁଖ୍ୟ ଆମମାନଙ୍କର କିଶୋର ଗାୟକମାନଙ୍କୁ ନାଚ ମାଧ୍ୟମରେ ଏନାଲି ପକ୍ଷକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ପୁଣି ସ୍ଥାନୀୟ ପାଳକ ଆଚାର୍ଯ୍ୟ ବିଦ୍ୟାଳୟ ଅନ୍ୟ ପାଳକମାନେ ମଧ୍ୟ ଉପସ୍ଥିତ ରହି ପୁଣି ସମ୍ମିଳନୀ କର୍ମକର୍ତ୍ତା ଉପସ୍ଥିତ ରହି ଅତି ସୁନ୍ଦର ଭାବରେ ନାଚ ମାଧ୍ୟମରେ ଆଜ୍ଞାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ପୁଣି ସଙ୍ଗୀତ ଦଳ ମଧ୍ୟ